ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଅ ସମସ୍ତେ। ଛେଳି କୁଠିରେ ଏଇପରି ସିଷ୍ଟମ୍ ହେବା ଦରକାର ଆଉ ଏଇପରି ସିଷ୍ଟମ୍ ହେବା ଦରକାର। ତଳକୁ କିଛି ହେଲେ 2 ଫୁଟ, 2 ଫୁଟ, 2 ଫୁଟ ହେବା ଦରକାର। ଆଉ ଛେଳି ଏତିକି ରହିବା ଦରକାର। ଆଉ ଖୁଣ୍ଟ ଏଇପରି ଦୁଇଟା ରହିବା ଦରକାର। ଏଇପରି ଆଡ଼ି କାଠ ରହିବା ଦରକାର। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଲାଇନ୍ ଛୋଟିଆ ଛୋଟିଆ କାଠ ହେଲେ କ'ଣ ହେଉଛି? ଏକର ଛେଳି ଏକରେ ନାହିଁ, ଏକର ଛେଳି ଏକରେ ନାହିଁ, ଆଉ ଛେଳି ମାଡ଼ ହେଇପାରୁନି। ସିଏ ଯିବା ଲାଗି ଏଇଟା ରାସ୍ତା ହେବା ଦରକାର ଆଉ ସିଏ ଉଠିପାରିବ ଏଠୁ ସେଠିକି ଠିକ୍। ଆଉ ଛେଳି ଗୁହାଳ ଏଇପରି ସିଷ୍ଟମ୍, ଏଇପରି ମେଲା ହେବା ଦରକାର। ଆଉ ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ ଘରଟା ରହିବା ଦରକାର। ଏଇପରି କୁଠୁରି କୁଠୁରି ଯେ ଆମର ଏଇ ଛେଳି ଏଠି ପାଞ୍ଚଟା ଖଣ୍ଡେ ରହିବେ, ଏଇ ଛେଳି ଏକରେ ଆସିପାରିବେନି, ସେ ମାଡ଼ ହେଇପାରିବନି। ଆଉ ଛେଳି ଯଦି ମାଡ଼ ହେଲେ ଛେଳି ସେ ମରି ବି ଯାଇପାରନ୍ତି ମାଡ଼ ହେଇକରି। ତେଣୁ ମାଡ଼ ବି ଯେନ୍ ହେଇପାରିବେନି। ଇଏ ବଢ଼ିଆ, ଏଇ ଜାଗାଟା ବଢ଼ିଆ। ଏତିକି ପଟା କରିବେ। ଯଦି ପଟା ଆପଣ ପାଇବେନି, କ'ଣ କରିବେ? ବାଉଁଶରେ କରିଦେବେ ଭାଡ଼ି। ବାଉଁଶରେ କରିଦେଲେ କ'ଣ ହେଉଛି? ଛେଳି ଯେଉଁ ଲେଣ୍ଡି ଗୁଡ଼ିକ ତଳେ ପଡ଼ିବ ଆଉ ଛେଳି ମାଡ଼ ହେଇପାରିବନି କିଛି। ଏଇପରି କୋଠିଟା କଲେ କିନ୍ତୁ ଆପଣ ସବୁଦିନେ ସଫାସୁତୁରା କରି ରଖୁଥିବେ, ବଢ଼ଉଥିବେ ପ୍ରତ୍ୟେକ ଦିନ। ବଢ଼େଇଲେ କ'ଣ ହେଉଛି ନା, ଛେଳିଙ୍କର ମୁତ, ଲେଣ୍ଡି ସବୁ ପାର ହେଇଯିବ, ରହିବନି କିଛି। ଏ ମୁଣ୍ଡରୁ ଦେଖି ଆଣନ୍ତୁ, ଏ ମୁଣ୍ଡରୁ ଦେଖି ଆଣନ୍ତୁ, କେତେ ତଳୁ ତଳୁ ମାଟିଟା କେତେ ଉପରେ ଭାଡ଼ିଟା ହେଇଛି। ଏଇପରି ଛେଳି ରହିବେ। ବାକି ଏତିକି ଉପରେ କରିପାରିବେ। ଆଉ ଛୁଆ ବର୍ଷା ଦିନ ପାଇଁ ବେଶୀ ଟିକେ ହେରା କରିବାକୁ ପଡ଼ିବ। ଔଷଧ ବି ଟିକେ ଛିଞ୍ଚନ କଲେ ଯାଇକି, ଔଷଧ ସିଞ୍ଚନ କଲେ କ'ଣ ହେଉଛି? ଟିଙ୍କ ଆଉ କୁର୍ମି କୌଣସି ଜିନିଷ ରହିବେନି। ଏତିକି ଏଇ ହିସାବରେ କଲେ ଛେଳି ଯତ୍ନ ଆପଣଙ୍କର ବଢ଼ିଆ ରହିବ ଆଉ ଛେଳି ସୁସ୍ଥ ସବଳ ରହିବେ। ଭାଡ଼ିଟା ଏଇପରି ସିଷ୍ଟମ୍ ହେବା ଦରକାର, ପୁଠିଟା ଏଇପରି ହେବା ଦରକାର। ଏଥିରେ ଦେଖନ୍ତୁ, ଏଇଠି ରହିବେ ଚାରିଟା ଲାଇନ୍, ଚାରିଟା ଛେଳି। ସିଏ ଧରାଯାଉ ଛୁଆ ଦାଢ଼ ଏଇପରି ମା ଛେଳି, ଛୁଆ ଛେଳି ଏମିତି ରହିପାରିବେ ଏଇପରି କଲେ। ଏଇଟାକୁ ଦେଖନ୍ତୁ, ଏଇଟାକୁ ଏକରେ ଛେଳି ଏକରେ ପାସ୍ କରିପାରିବନି। ତାପରେ ଏଇଟା ବି ଦେଖ, ଏଇଠି ଏଇ ପାଞ୍ଚ ମୁଣ୍ଡ ରହିବେ, ନିଜ ପରିବାର ନିଜେ ଧରିକି ରହିବେ। ଆଉ ଏଇ ଛେଳି ବି ଏଇଠି ରହିବେ। ଏଇପରି ଆସ, ଏଇକରେ ଦେଖ, ଏଇଟା କେମିତି ସିଷ୍ଟମ୍ ହେଇଛି। ଏଇପରି କୁଠୁଳି କୁଠୁଳି ହେଇଛି। ଏଇପରି ଆପଣ ଛେଳି କୁଠି କରନ୍ତୁ, ନିଶ୍ଚିନ୍ତ ଲାଭବାନ ହେଇପାରିବେ। ଆଉ ଏକାଠି ରଖିଦେଲେ ସେ ମାଡ଼ ହେବେ। ଏଇ କୁଠି ଦେଖ, ଏଇ କୁଠି ଏକ ରହିଛି। ଏଇଟା ଆପଣଙ୍କୁ ମୁଇଁ ରାତି ପାଇଁ ଦେଖୁଛି। ରାତି ଖାଲି ଏଇଠି ଛେଳି ରହିପାରେ, ଦିନ ବେଳ ପାଇଁ ବାହାରେ ଅଛି। ଦିନ ବେଳ ପାଇଁ ବାହାର ଅଲଗା ଭିଡ଼ିଓରେ ଆପଣଙ୍କୁ କହିବି। ଜୟ ଜଗନ୍ନାଥ, ନମସ୍ତେ।